ଦ୍ୱିତୀୟ ଶ୍ରେଣୀର ଗଣିତ କାଲେଣ୍ଡର ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବେ ପୃଷ୍ଠାର ସାତର ଗୁଣନ ଖନ୍ଦା ଅଭ୍ୟାସ କରିବା। କାଲି ଆମେ ଛଅର ଗୁଣନ ଖନ୍ଦା ଅଭ୍ୟାସ କରିଥିଲା, ଆଜି ଆମେ ସାତର ଗୁଣନ ଖନ୍ଦାକୁ ପଢ଼ିବା ଓ ମନେ ରଖିବା। ତାପରେ ତଳେ ଦିଆଯାଇଥିବା କେତୋଟି ପ୍ରଶ୍ନ ମୌଖିକ ଭାବେ କରିବା, ତାପରେ ଉତ୍ତରକୁ ଲେଖିବା। ତାହେଲେ ଦେଖ, ଏକ ନମ୍ବରରେ ଦେଇଛି ସାତ ପଞ୍ଚା କେତେ, ସାତଙ୍କ ଗୁଣନ ଖନ୍ଦାରେ ଲେଖା ହେଇଛି ସାତ ଗୁଣନ ପାଞ୍ଚ ସମାନ ପଇଁତିରିଶ, ତାହେଲେ ସାତ ପଞ୍ଚା ପଇଁତିରିଶ। ତାପରେ ସାତ ସତା କେତେ, ଦେଖ ଏଇଠି ଲେଖା ହେଇଛି ସାତ ସତା ଅଣଚାଶ, ଆମେ ଏଇଠି ଲେଖିବା ସାତ ସତା ଅଣଚାଶ। ତାପରେ ଲେଖା ହେଇଛି ଏଇଠି ସାତ ଦଶା କେତେ, ସାତ ଦଶା ସତୁରୀ, ଆମେ ଏଇଠି ଲେଖିବା ସାତ ଦଶା ସତୁରୀ। ତାପରେ ଲେଖା ହେଇଛି କାହା ଚଉ ଅଠେଇଶ, ଆମେ ଏଇଠି ଦେଖିବା ଲେଖା ହେଇଛି ସାତ ଚଉ ଅଠେଇଶ, ତେଣୁ ଆମେ ଏଇଠି ଲେଖିବା ସାତ ଚଉ ଅଠେଇଶ। କାହା ନୂଆ ତେଷଠି, ସାତଙ୍କ ଗୁଣନ ଖନ୍ଦାରେ ଦେଖିବା ଆମେ ଏଇଠି ଲେଖା ହେଇଛି ସାତ ନୂଆ ତେଷଠି। ତାପରେ ଛଅ ନମ୍ବର ପ୍ରଶ୍ନ ପଢ଼ିବା, ଛଅ ନମ୍ବର ପ୍ରଶ୍ନ ଲେଖା ହେଇଛି ସାତଟି ଗାଈର ଗୋଡ଼ ମିଶି କେତେ, ଗୋଟିଏ ଗାଈର କେତୋଟି ଗୋଡ଼, ନା ଗୋଟିଏ ଗାଈର ଚାରିଟି ଗୋଡ଼, ତାହେଲେ ସାତଟି ଗାଈର କେତୋଟି ଗୋଡ଼, ନା ସାତଟି ଗାଈର ଅଠେଇଶଟି ଗୋଡ଼, କେମିତି ହେଲା ନା ସାତ ଚଉ ଅଠେଇଶ। ତାପରେ ସାତ ନମ୍ବର ପ୍ରଶ୍ନ, ସାତ ଯୋଗ ସାତ ଯୋଗ ସାତ ଯୋଗ ସାତ ଯୋଗ ସାତ ଯୋଗ ସାତ ସମାନ ସାତ ଗୁଣ ଡ୍ୟାଶ, ଅର୍ଥାତ୍ ଏଠି କେତୋଟି ସାତକୁ ଯୋଗ କରାଯାଇଛି ଗଣିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅଟି ସାତକୁ ଯୋଗ କରାଯାଇଛି। ତାପରେ ଏଠି ଲେଖା ହେଇଛି ସାତ ଗୁଣ ଡ୍ୟାଶ, ଅର୍ଥାତ୍ ଛଅଟି ସାତକୁ ଯୋଗ କଲେ ଯେତେ ସାତ ଗୁଣ ଛଅକୁ, ସାତ ସହିତ ଛଅକୁ ଗୁଣନ କଲେ ମଧ୍ୟ ସେତେ, ଅର୍ଥାତ୍ ଆମେ ଏଠି ଛଅ ଲେଖିବା, ଯେହେତୁକି ଏଠି ଛଅଟି ସାତ ଅଛି ସେଥିପାଇଁ ଆମେ ଏଠି ଛଅ ଲେଖିବା। ତାପରେ ସାତ ଗୁଣନ ଆଠ ସମାନ ସାତ ଯୋଗ ସାତ ଯୋଗ ସାତ ଯୋଗ ଡ୍ୟାଶ ଯୋଗ ଡ୍ୟାଶ ଯୋଗ ଡ୍ୟାଶ ଯୋଗ ଡ୍ୟାଶ ଯୋଗ ଡ୍ୟାଶ ଲେଖା ହେଇଛି, ଅର୍ଥାତ୍ ସାତକୁ ଆଠ ସହିତ ଗୁଣନ କଲେ ଯେତେ ଆମେ ଏଠି ସେତିକିଟି ସାତ ଲେଖିଲେ ମଧ୍ୟ ସେତିକି ହେବ। ତାହେଲେ ଏଠି ସାତକୁ ଆଠ ସହିତ ଗୁଣନ କରାଯାଇଛି, ତାହେଲେ ଆମେ ଏଠି ଏଇ ଡ୍ୟାଶ ଗୁଡ଼ିକରେ ସାତ ଲେଖିବା, ଆଠଟି ସାତ ହେଲା କି ନାହିଁ ଗୁଣିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ସାତ ଗୁଣ ଆଠ ଉତ୍ତର ଯେତିକି ହେବ ଆଠଟି ସାତକୁ ଯୋଗ କଲେ ମଧ୍ୟ ସେତିକି ହେବ। ତାପରେ ଲେଖା ହେଇଛି ଏଠି ସାତ ଗୁଣନ ଚାରି ସମାନ ଚାରି ଗୁଣନ ଡ୍ୟାଶ, ସାତ ଗୁଣନ ଚାରି କଲେ ଯେତିକି ହେବ ଚାରିକୁ କାହା ସହିତ ଗୁଣନ କଲେ ସେତିକି ହେବ, ଅର୍ଥାତ୍ ଚାରିକୁ ସାତ ସହିତ ଗୁଣନ କଲେ ସେତିକି ହେବ। ତାପରେ ସାତ ଗୁଣନ ଛଅ ସମାନ ଛଅ ଗୁଣନ ଡ୍ୟାଶ, ସାତ ଗୁଣନ ଛଅକୁ ସାତକୁ ଛଅ ସହିତ ଗୁଣନ କଲେ ଯେତିକି ହେବ ଛଅ ସହିତ ସାତକୁ ଗୁଣନ କଲେ ମଧ୍ୟ ସେତିକି ହେବ, ତେଣୁ ଆମେ ଏଇଠି ଲେଖିବା ସାତ, ବୁଝିଲେ। ଆଜିର କାଲାଂଶଟି ଏତିକିରେ ରହିଲା।